ତେଣୁ ଯେଉଁ ଭକ୍ତମାନେ ପ୍ରଥମେ ଉତ୍ସାହର ସହିତ ସେବା ଦେଉଛନ୍ତି, ପରେ ସେମାନଙ୍କର ଉତ୍ସାହ କମିଯାଉଛି, ସେମାନେ ମାୟାର ବଶୀଭୂତ ହେଇଯାଉଛନ୍ତି। କାହିଁକି? ସେମାନେ ଭକ୍ତ ସଙ୍ଗ ତ୍ୟାଗ କରିଦେଉଛନ୍ତି, ସେମାନେ ତାଙ୍କର ଜପ ଉପରେ ଧ୍ୟାନ ଦେଉନାହାନ୍ତି। କେବଳ ମାଳା ଗଡ଼େଇବା ପାଇଁ ସେମାନେ ହୁଏତ ଜପ କରୁଛନ୍ତି, ଜପ ଉପରେ ବାସ୍ତବିକ ଧ୍ୟାନ ଦେଉନାହାନ୍ତି। ସେମାନେ ପ୍ରଭୁପାଦଙ୍କର ଗ୍ରନ୍ଥ ପଢ଼ୁନାହାନ୍ତି, ସେମାନେ ପ୍ରବଚନ ଶ୍ରବଣ କରୁନାହାନ୍ତି। ଏସବୁ ଆମକୁ ମାୟା ଠାରୁ ଦୂରେଇ ରଖିବା ପାଇଁ ଉଦ୍ଦିଷ୍ଟ। ଆମେ ଯେଉଁ ଆସି ମନ୍ଦିରରେ ସେବା ଦେଉଛେ, ପ୍ରଭୁପାଦଙ୍କର ଗ୍ରନ୍ଥ ପାଠ କରୁଛେ, ବିତରଣ କରୁଛେ ଏବଂ ପ୍ରବଚନ ଶ୍ରବଣ କରୁଛେ, କୃଷ୍ଣ କଥା ଶ୍ରବଣ କରୁଛେ, ଏସବୁ ଭକ୍ତ ସଙ୍ଗରେ ଯେତେବେଳେ ଆମେ କରୁ, ଏ ମାୟା ଠାରୁ ଦୂରେଇ ରହିବା ପାଇଁ ଏସବୁ ହେଉଛି ସାଧନ। ଯେତେବେଳେ ଆମେ ଏଥିରେ ଅବହେଳା କରୁ, ଭକ୍ତ ସଙ୍ଗ ତ୍ୟାଗ କରୁ, ଗ୍ରନ୍ଥ ଅଧ୍ୟୟନ ତ୍ୟାଗ କରୁ, ଶ୍ରବଣ ତ୍ୟାଗ କରୁ, ତାହେଲେ ଜପ ଆପେ ଆପେ ଜପରେ ଆଗ୍ରହ ଆସିବ, ଜପ ମଧ୍ୟ କମିଯିବ, ଆମେ ମାୟାଗ୍ରସ୍ତ ହେଇଯିବା, ତାହେଲେ ଆମେ ଭକ୍ତ ସଙ୍ଗ ତ୍ୟାଗ କରିବା, ଏସବୁ ଆରମ୍ଭ ହେବ। ଆଉ ଭକ୍ତ ସଙ୍ଗ ତ୍ୟାଗ କଲେ ପୁଣି ଆମେ ଭକ୍ତି ମାର୍ଗରୁ ବିଚ୍ୟୁତ ହେଇଯିବା। ତେଣୁ ଏଇଟା ହେବା ସ୍ୱାଭାବିକ, କାରଣ ଆମେ ମାୟା ଜଗତରେ ରହିଛେ। ମାୟା ସବୁ ସମୟରେ ଚେଷ୍ଟା କରୁଛି ମାୟା ତା ଆଡ଼କୁ ଟାଣିବା ପାଇଁ ଆମକୁ। ସେଇଟା ହିଁ ଆମର ପରୀକ୍ଷା, ଯେ ଆମେ ଯେତେବେଳେ ଭକ୍ତି କରିବାକୁ ଆସୁଛେ, ମାୟା ଅନେକ ପ୍ରଲୋଭନ ଦେଉଛି ନ କରିବା ପାଇଁ ଭକ୍ତି। ଆଉ ଆମେ ଯଦି ସେ ପ୍ରଲୋଭନରେ ପଡ଼ିଗଲେ, ତାହେଲେ ଆମେ ଭକ୍ତି ମାର୍ଗରୁ ଦୂରେଇ ଯିବୁ। ସେଥିପାଇଁ ଭକ୍ତ ସଙ୍ଗ ଆବଶ୍ୟକ, ଆଉ ଭକ୍ତ ସଙ୍ଗରେ ଆମେ ଭକ୍ତି ଆଚରଣ କରିବା ଆବଶ୍ୟକ। ଭକ୍ତ ସଙ୍ଗେନ ଭକ୍ତି ପରିଯାଏ, ଭକ୍ତ ସଙ୍ଗରେ ଆମେ ଭକ୍ତି କରିପାରିବା। ଏକାକୀ ଆମର ନାହିଁ ପାଇବ ହରିନାମ ସଂକୀର୍ତ୍ତନ। ଆମର ଏକାକୀ ସାମର୍ଥ୍ୟ ନାହିଁ ଆମେ ହରିନାମ ସଂକୀର୍ତ୍ତନ କରିବା। ଆମେ ଯେତେବେଳେ ଏକାକୀ ରହିବା, ଆମେ ମାୟାଗ୍ରସ୍ତ ହେବା ସ୍ୱାଭାବିକ। ସେଥିପାଇଁ କାହିଁକି କୁହାଯାଉଛି ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ତେଣୁ ସାଧୁ ସଙ୍ଗ ବହୁତ ଆବଶ୍ୟକ, ସାଧୁ ଭକ୍ତମାନଙ୍କର ସଙ୍ଗ ଏ ବହୁତ ଆବଶ୍ୟକ ମାୟା କବଳରୁ ମୁକ୍ତ ହେବା। ତେଣୁ ଭକ୍ତ ସଙ୍ଗରେ ଆମେ ଯେତେବେଳେ ସେବା କରିବା, ଭକ୍ତ ସଙ୍ଗରେ ଆମେ ଶ୍ରବଣ କରିବା, ଭକ୍ତ ସଙ୍ଗରେ ଆମେ ନୃତ୍ୟ କୀର୍ତ୍ତନ କରିବା, ମାୟା ଆମକୁ ଛାଡ଼ି ଚାଲିଯିବ, ଆମ ନିକଟକୁ ଆସିପାରିବନି।